ଲୋକମାନଙ୍କୁ ଯଦି ଏତେ କଷ୍ଟ ନ କରି ଘରେ ବସି ମାଗଣାରେ ହଉ ବା ଶସ୍ତାରେ ରାସନ ବା ଟଙ୍କା ଯଦି ମିଳିଯିବ ତାହେଲେ ଲୋକ କଣ ହେବେ ଅଟୋମେଟିକ ସେମାନେ ଅଳସୁଆ ହେଇଯିବେ। ତା ସହିତ ଅନଏମ୍ପ୍ଲୟମେଣ୍ଟର ଯୋଉ ରେଟଟା ଅଛି ସେଇଟା ଧୀରେ ଧୀରେ ବଢି ବଢି ଯିବ। ପୁରା ଭାରତରେ ଦେଖିବାକୁ ଗଲେ ଏବେ ଏମିତି ସିଚୁଏସନ ଚାଲିଛି ଯେ ଟୋଟାଲି ପିଲାମାନେ ଅଳସୁଆ ହେଇଗଲେଣି। ତା ସହିତ କିଛି କାମ ଧନ୍ଦା ନ କରି ପାଠ ନ ପଢିକି ଫ୍ରି ଫାୟାର ବସି ବାଡଉଛନ୍ତି, ଖାସ କରି ଯେଉଁମାନେ ଗାଁରେ ରହୁଛନ୍ତି। ତା ସହିତ ଗାଁରେ ଯେଉଁମାନେ ସବୁ ରାଜନୀତି କରୁଛନ୍ତି ସେମାନେ ନିଜ ଫାଇଦାକୁ ଫାଷ୍ଟ ଦେଖୁଛନ୍ତି। ଯେଉଁମାନେ ସବୁ ସରପଞ୍ଚ ହଉଛନ୍ତି ନିଜ ନିଜ ପଞ୍ଚାୟତରେ କେମିତି ବେକାରୀ ସମସ୍ୟା ଦୂର ହେବ, ପିଲାମାନେ କେମିତି ରୋଜଗାର କରିବେ ସେ କଥା କାହାକୁ ଦେଖାଯାଉନି। ତା ସହିତ ଏଠି ଯେଉଁମାନେ ସବୁ ସରପଞ୍ଚରେ ଛିଡା ହଉଛନ୍ତି ହାରି ଯାଆନ୍ତୁ ପଛେ ନିଜକୁ ଗୋଟେ ମୁଣ୍ଡି ଭଳିଆ ଭାବୁଛନ୍ତି। ତ ଏସବୁ ବେକାରୀ ସମସ୍ୟା ଯୋଉ ଭାରତରେ ଚାଲିଛି ସୁପ୍ରିମକୋର୍ଟ ଡାଇରେକ୍ଟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ କହିଛି ତ ମାଗଣା ରାସନ ଯୋଉ ଦେଉଛନ୍ତି, ଯୋଉ ଟଙ୍କା ଏତେ ଖର୍ଚ୍ଚ ହଉଛି, ଟଙ୍କା ଯୋଉ ବାଣ୍ଟୁଛନ୍ତି, ତ ସେଇ ଟଙ୍କାକୁ ଆପଣ ମାନେ ପିଲାମାନେ କେମିତି ଜବ୍ ପାଇବେ, ଅନଏମ୍ପ୍ଲୟମେଣ୍ଟ କେମିତି ଭାରତରୁ ଦୂର ହବ ସେଇଥିରେ ଲଗାନ୍ତୁ। ତ ଆପଣ ମାନେ ବି କମେଣ୍ଟରେ ଜଣାନ୍ତୁ ଏ ଯୋଉ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ମାଗଣାରେ ରାସନ ଦଉଛି, ଟଙ୍କା ବାଣ୍ଟୁଛି, ଏଟା କେତେ ଦୂର ଠିକ। ଆଉ ଗଭର୍ଣ୍ଣମେଣ୍ଟର ଗୋଟେ ବଢିଆ ସ୍କାମଟେ ବର୍ତ୍ତମାନ ଚାଲିଛି, ଆପଣ ମାନେ ସମସ୍ତେ ଜାଣିଥିବେ E20। ସେଟା ନେକ୍ସଟ ଭିଡିଓରେ ଆପଣମାନଙ୍କୁ ବତେଇବି। ତ ଅପଡେଟ ରୁହନ୍ତୁ, ଭିଡିଓକୁ ବହୁତ ମାତ୍ରାରେ ସେୟାର କରିବା ସହିତ ନୂଆ ଥିଲେ ପେଜକୁ ଫଲୋ କରି ନିଅନ୍ତୁ।